ସାମ୍ବାଦିକ ବନ୍ଧୁମାନଙ୍କୁ ମୋର ନମସ୍କାର। ଆଜିର ପ୍ରସଙ୍ଗ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଆଜି ଓଡ଼ିଶାରେ ଥିବା ଲକ୍ଷ ଲକ୍ଷ ମେଧାବୀ ଶିକ୍ଷିତ ଯୁବକମାନଙ୍କର ଭବିଷ୍ୟତକୁ ନେଇକି ରାଜ୍ୟ ସରକାର ବାରମ୍ବାର ସାଂଘାତିକ ଖେଳ ଖେଳୁଛନ୍ତି ଏବଂ ଆମର ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି ଯେ କହୁଛନ୍ତି ଯେ ବିଶ୍ୱ ଦରବାରରେ ସେ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ତାଙ୍କର ମଡ଼େଲ ହେଉଛି ଗୁଡ୍ ଗଭର୍ଣ୍ଣାନ୍ସର ମଡ଼େଲ, ସେ ସତ୍ସାହସରେ ଉତ୍ତର ରଖିପାରିବେ ତ ଯେ ଯେଉଁଭଳି ଭାବରେ ଗତ କିଛି ଦିନ ତଳେ ଦୁଇ ଦିନ ତଳେ ଏଏସ୍ଓ ଏକ୍ଜାମକୁ ନେଇ ମାନ୍ୟବର ଓଡ଼ିଶା ହାଇକୋର୍ଟ ଯେଉଁଭଳି ଭାବରେ ଛାଟ ମାରିଛନ୍ତି ଏକ୍ଜାମିନେସନର ପରୀକ୍ଷାର ପ୍ରୋସିଜିଓରକୁ ନେଇକରି ଏବଂ ଦୁଇ ମାସ ଭିତରେ ସାନି ତାଲିକା ପ୍ରକାଶ କରିବାକୁ ଯେଉଁଭଳିଆ ନିର୍ଦ୍ଦେଶ ଦେଇଛନ୍ତି, ଏହା କ'ଣ ତାଙ୍କର ଗୁଡ୍ ଗଭର୍ଣ୍ଣାନ୍ସର ମଡ଼େଲ କି? ଏହା କ'ଣ ତାଙ୍କର କୁହାହେଉଥିବା 5T ଟ୍ରାନ୍ସପରେନ୍ସି କି? ଏହା କ'ଣ ତାଙ୍କର ବାର ବାର କହୁଥିବା କଥା ନୁହେଁ କଠିନ ପରିଶ୍ରମର ମଡ଼େଲ କି? ଆପଣ ଦେଖିବେ ଯେ ମାନ୍ୟବର ହାଇକୋର୍ଟ ଅଫ୍ ଓଡ଼ିଶା ରିଟ୍ ପିଟିସନ୍ ନମ୍ବର 32174 ଅଫ୍ 2022 ସେଥିରେ କ୍ଲିଅରଲି ଲାଷ୍ଟ ପାରାଗ୍ରାଫରେ ମେନ୍ସନ୍ ଅଛି ଯେ ଇଟ୍ ଇଜ୍ ଡାଇରେକ୍ଟେଡ୍ ଦ୍ୟାଟ୍ ବୋଥ୍ ଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଜ୍ ୱେଲ୍ ଆଜ୍ ଦ ଓପିଏସ୍ସି ସେଲ୍ ଏନ୍ସିଓର ଦ୍ୟାଟ୍ ଦି ସିଲେକ୍ସନ୍ ପ୍ରୋସେସ୍ କଣ୍ଟିନ୍ୟୁ ଷ୍ଟ୍ରିକ୍ଟଲି ଇନ୍ ଟର୍ମସ୍ ଅଫ୍ ଦି ରୁଲ୍ସ 2016 ଦେୟାର୍ ସେଲ୍ ବି ନୋ ଅର୍ଡ଼ର୍ ଏଜ୍ ଟୁ ଦ କଷ୍ଟ। ଏବଂ ଯେଉଁ 2016 ରୁଲ୍ ଅଛି ଯେଉଁଟାକି ଓପିଏସ୍ସି ଭାଓଲେଟ୍ କରିଛି, ସେଇ ରୁଲ୍ ହେଉଛି ଯେ ଓଡ଼ିଶା ସେକ୍ରେଟେରିଏଟ୍ ସର୍ଭିସ୍ ମେଥଡ୍ ଅଫ୍ ରିକ୍ରୁଟମେଣ୍ଟ ଆଣ୍ଡ କଣ୍ଡିସନ୍ସ ଅଫ୍ ସର୍ଭିସ୍ ରୁଲ୍ 2016 ଇନ୍ସର୍ଟ ଦି ରୁଲ୍ ଅଫ୍ 2016। ଏବଂ କ୍ଲିଅରଲି ଓଡ଼ିଶା ହାଇକୋର୍ଟ କହିଛି ଯେ ଓପିଏସ୍ସି କରିଥିବା ଏଏସ୍ଓ ଏକ୍ଜାମ୍ ଏହା ହେଉଛି ଇଲିଗାଲ୍, ଆର୍ବିଟ୍ରେରୀ ଆଣ୍ଡ କଣ୍ଟ୍ରାରୀ ଟୁ ଦ ରୁଲ୍ସ। ଆପଣ ଜାଣିଥିବେ 2021-22 ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର୍ର 796 ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ହୋଇଥିଲା, ଯେଉଁଥିରେ ପ୍ରାୟ 150,000 ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ ଏବଂ 1104 ଜଣ ଓପିଓସି ଦ୍ୱାରା ମେରିଟ୍ ଲିଷ୍ଟରେ ପ୍ରକାଶିତ ହୋଇଥିଲା। କିନ୍ତୁ ଓପିଏସ୍ସିକୁ ତାଗିଦ କରିଛନ୍ତି ମାନ୍ୟବର ହାଇକୋର୍ଟ, ଯେଉଁଭଳି ଭାବରେ ପ୍ରୋସିଜିଓର ଫଲୋ ହେବା କଥା ସେହିଭଳି ଭାବରେ ପ୍ରୋସିଜିଓର ଫଲୋ ହୋଇନାହିଁ ଏବଂ ଦୁଇ ମାସ ଭିତରେ ସାନି ନୂଆ ତାଲିକା କରିବା ପାଇଁ, ମେରିଟ୍ ଲିଷ୍ଟ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଗୋଟିଏ କଥା ଯେ ବାର ବାର କେବଳ ଗୋଟିଏ ଅଭିଯୋଗ ନୁହେଁ, ବାର ବାର ଓଡ଼ିଶାର ଯୁବକମାନଙ୍କୁ ପ୍ରତାରିତ କରାଯାଉଛି। ସେ ଯେଉଁ ପରୀକ୍ଷା ହେଉ, ଆପଣ ଦେଖିଥିବେ 2019 ଓପିଆର୍ବି ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ପରୀକ୍ଷାରେ ବ୍ୟାପକ ଅନିୟମିତତା ହୋଇଥିବା କଥା ଛାତ୍ରମାନେ DG ଅଫିସ୍ ଆଗରେ କମ୍ପ୍ଲେନ୍ କରିଥିଲେ ଏବଂ ଘେରାଉ କରିଥିଲେ। ଏହା ଆଗରୁ ଯେ SSC ଷ୍ଟାଫ୍ ସିଲେକ୍ସନ୍ ବୋର୍ଡଙ୍କ ଚେୟାରମ୍ୟାନଙ୍କର ଘରେ ଥିବା ଜଣେ କିରାଣୀଙ୍କର ଘରୁ କୋଟି କୋଟି ଟଙ୍କାର ସମ୍ପତ୍ତି ଧରାପଡ଼ିଥିଲା ଏବଂ ସେହି କେସ୍ କେତେ ଦୂର ଗଲା, କେଉଁ କେଉଁ ଅଫିସର ଏହି ଲାଞ୍ଚ କାରବାରରେ ସମ୍ପୃକ୍ତ ଥିଲେ ଏପର୍ଯ୍ୟନ୍ତ ତଦନ୍ତ ଠିକ୍ ଜାଗାରେ ଯାଇନାହିଁ ଏବଂ ଏପର୍ଯ୍ୟନ୍ତ କୁହାଯାଇନାହିଁ। ତାଙ୍କ ଘରୁ ଜାଲ୍ ସାର୍ଟିଫିକେଟ୍,
ତାଙ୍କ ଘରୁ ମିଥ୍ୟା ମିଛ ଆଡ଼ମିଟ୍ କାର୍ଡ଼ ମଧ୍ୟ ସେତେବେଳେ ମିଳିଥିଲା। ଆଉ ମଧ୍ୟ ଆପଣ ପ୍ରମାଣ ପାଇଥିବେ ଯେ ଆଗରୁ ଆରଆଇ ଅମିନ ପରୀକ୍ଷାରେ ବଳାଙ୍ଗୀରରେ ମଧ୍ୟ ଦୁର୍ନୀତି ହୋଇଥିଲା। ଏବେ ଗତ କିଛି ଦିନ ତଳେ ଜାଲ୍ ସାର୍ଟିଫିକେଟ୍ କଥା ମଧ୍ୟ ସବୁଆଡ଼େ ଆପଣ ଦେଖିଥିବେ। ଏହା ଆଗରୁ ମଧ୍ୟ ମୁଁ ଦେଖୁଥିଲି ଯେ ଶିକ୍ଷକ ନିଯୁକ୍ତିରେ ମଧ୍ୟ ଗୁଡ଼ାଏ ଦୁର୍ନୀତି ହୋଇଥିଲା। କେବଳ ଶିକ୍ଷିତ ଓଡ଼ିଆ ଯୁବକମାନଙ୍କର ଭବିଷ୍ୟତକୁ କାହିଁକି ନଷ୍ଟଭ୍ରଷ୍ଟ କରାଯାଉଛି, କାହିଁକି ତାଙ୍କୁ ଚକ୍ରାନ୍ତ କରି ଫସାଇ ଦିଆଯାଉଛି। ଏବଂ ଆଉ ଗୋଟିଏ ବିଷୟ, ଅପରପକ୍ଷରେ ଯେଉଁମାନେ ନିଯୁକ୍ତି ପାଇଛନ୍ତି କିମ୍ବା କ୍ୱାଲିଫାଇ ହୋଇଛନ୍ତି, ଯାହାର ରେଜଲ୍ଟ ବାହାରିଛି, ମୋର ପ୍ରଶ୍ନ ହେଲା ସେ ଭାଇମାନଙ୍କର ଭବିଷ୍ୟତ କ'ଣ ହେବ। ଗୁଡ଼ାଏ ଯୁବକ ଯେଉଁମାନେ ଚାକିରି ଛାଡ଼ି ଭାବିଥିଲେ ଯେ ଆମେ ଏହି ପରୀକ୍ଷାରେ ଯୋଗଦାନ କରିବୁ, ଏହି ପରୀକ୍ଷାରେ କ୍ୱାଲିଫାଇ କରିବୁ, ଆପଣଙ୍କର ଭୁଲ ନୀତି ଯୋଗୁଁ ତାଙ୍କର ମଧ୍ୟ ଭବିଷ୍ୟତ ଅନ୍ଧାରକୁ ଯାଉଛି। ଗୋଟିଏ ପ୍ରଶ୍ନର ଉତ୍ତରରେ ଯେଉଁ ପ୍ରଶ୍ନ ହୋଇଥିଲା ଯେ ଓଡ଼ିଶାରେ ରାଜ୍ୟରେ ମୋଟ କେତେ ବେକାର ଯୁବକ ଯୁବତୀ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନିଜର ନାଁ ରେଜିଷ୍ଟ୍ରେସନ କରିଛନ୍ତି, ଏହାର ତାଲିକା କ'ଣ, ସେଥିରେ ମାନ୍ୟବର ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ଯିଏକି ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ଅଛନ୍ତି, 2022 ମସିହାରେ କହିଥିଲେ ଯେ ଓଡ଼ିଶା ରାଜ୍ୟରେ 185,175 ଜଣ ମାନେ ପାଖାପାଖି 9 ଲକ୍ଷ ଯୁବକ ଯୁବତୀମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ତାଙ୍କର ରେଜିଷ୍ଟ୍ରେସନ କରିଛନ୍ତି। ଏହାଛଡ଼ା ଲକ୍ଷ ଲକ୍ଷ ଯୁବକ ଯୁବତୀ ଏଭଳି ଅଛନ୍ତି ଯେଉଁମାନେ ରେଜିଷ୍ଟ୍ରେସନ କରିବି ନଥିବେ। ଏଇ ଯେଉଁ ଓଡ଼ିଶାର ଯୁବକମାନଙ୍କର, ଓଡ଼ିଶାର ଶିକ୍ଷିତ ଛାତ୍ରମାନଙ୍କର, ଓଡ଼ିଶାର ଯେଉଁମାନେ ଭାବୁଛନ୍ତି ଯେ ଓଡ଼ିଶାର ଭବିଷ୍ୟତ ହେବେ, କାହିଁକି ତାଙ୍କର ଭବିଷ୍ୟତ ସହିତ ଖେଳାଯାଉଛି, ଏହାର ନିରପେକ୍ଷ ତଦନ୍ତ ହେବ କି, ଯଦି ହେବ କେବେ ହେବ, ଏବଂ ଦୋଷୀ ଦଣ୍ଡ ପାଇବେ କି। ଆମର ଓଡ଼ିଶା ସରକାରଙ୍କୁ ପ୍ରଶ୍ନ ରହିବ ଯେ ତୁରନ୍ତ ଏଇ ସବୁ ଜିନିଷରେ ହୋଇଥିବା ଦୋଷୀକୁ ତାଙ୍କୁ ଦଣ୍ଡ ଦିଆଯାଉ, ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏବଂ ଯେଉଁମାନେ ଅପରିଣାମଦର୍ଶୀ କାର୍ଯ୍ୟ କରିଛନ୍ତି ତାଙ୍କ ଉପରେ ଶକ୍ତ ନ୍ୟାୟ ନିଆଯାଉ। କେବଳ କହିଲେ ହେବ ନାହିଁ ଯେ ଆଇନ ତା ବାଟରେ ଯିବ କଥା ନୁହେଁ, କଠିନ ପରିଶ୍ରମ, 5T କଥା, ଟ୍ରାନ୍ସପରେନ୍ସି କଥା, ଟେକ୍ନୋଲୋଜି କଥା, ଟାଇମ୍ କଥା କହିଲେ ହେବ ନାହିଁ, ତାକୁ କରିକି ଦେଖାଇବାକୁ ପଡ଼ିବ। ଓଡ଼ିଶା ଯୁବକ ବୁଝି ସାରିଛନ୍ତି, ଓଡ଼ିଶା ଯୁବକ କେଉଁଭଳି ଭାବରେ ଏ ସରକାର ତାକୁ କେଉଁ ଗତିପଥରେ ନେଉଛି ସେ କଥା ବୁଝି ସାରିଛନ୍ତି। ଓଡ଼ିଶା ସରକାରଙ୍କୁ ଜବାବ ଦେବାକୁ ପଡ଼ିବ। ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଗୁଡ୍ ଗଭର୍ଣ୍ଣାନ୍ସର ମଡ଼େଲର କଥା କହୁଛନ୍ତି, ସେଇ ମଡ଼େଲକୁ ପ୍ରମାଣ କରିବାକୁ ପଡ଼ିବ ଯେ ଏହିସବୁ ଯେଉଁ ବ୍ୟାପକ ଦୁର୍ନୀତି ଘଟୁଛି ଶିକ୍ଷିତ ଯୁବକମାନଙ୍କ କ୍ଷେତ୍ରରେ, ତାର ମଧ୍ୟ ଉତ୍ତର ରଖିବାକୁ ପଡ଼ିବ, ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଓଡ଼ିଶା ଯୁବମୋର୍ଚ୍ଚା ଏ ପ୍ରେସ୍ କନ୍ଫରେନ୍ସ ମାଧ୍ୟମରେ ଦାବି ଜଣାଉଛି। ଧନ୍ୟବାଦ।